Hello, friends. I'm Mr. Dilip Kumar Pal, double gold medalist in political science. Today presents an Odia video relating to International Court of Justice. Aji Antarjatiko Odalata. Jaki Netherlands The Hague Sor Bostito. See Antarjatiko Odalataro Gotana Evan Karjasam Perkore Ame Dhyanadawa. ए वीडियो रे हम देखिबा आंतरजातिक अदालत रो गठन एवं कार्य गठन इंग्लिश रे कहा जाए कंपोजिशन एवं कार्य को इंग्लिश रे कहा जाए फंक्शंस आंतरजातिक अदालत किपरि गठन होउची एवं तहार कार्य तो प्रथमे हम आरंभ करिबा आंतरजातिक अदालत किपरि गठन होउची किंतु आंतरजातिक अदालत किपरि गठन होउछि एवं तार कार्य कोन ता संपर्क रे आमे अध्ययन करिया पूर्वरु प्रथमे आमे जानिया दरकार आंतरजातिक अदालत रो गुरुत्व कोन छि काहे एई संसार रे मनुष्य इपुरि एक प्राणी जी की सही विषय संपर्क करे ज्ञान अर्जन करिया पई चाहि थाए जारो के किछि गुरुत्व रहता है एवं जेहुं वस्तु बा विषय रो कोनसी गुरुत्व नाही ता संपर्क करे कोचित मनुष्य जानिया पई इच्छा प्रकाश करि थाए आंतरजातिक अदालत रो गठन एवं कार्य किपरि अछि ता हमें जानिया पूर्वरु आंतरजातिक अदालत संपर्क रे हमें किछि जानिबा जहा द्वारा कि एहार गुरुत्व संपर्क रे हमें अवगत होबा एहार गुरुत्व संपर्क रे हमें अवगत हेले ता संपर्क रे हमको जानिया पई सुतो आग्रह तले आंतरजातिक अदालत कि प्रकार रो गुरुत्व रहै छै अमेरिका रो विशिष्ट विद्वान अलेक्जेंडर हैमिल्टन कर मतरे नियम बा आइन गुड़ी को मूल्यहीन जदि से आइन गुड़ी को अदालत व्याख्या करिवो नाही बा से आइन गुड़ी को अदालत वर्णना करिवो नाही अर्थात अदालत रो अदालत गुड़ी को अनुपस्थिति रे बा न्यायालय रो अनुपस्थिति रे आइन गुड़ी को मूल्य हे कारण आइन से समय रे कार्य करि थाए जो समय रे आइन गुड़ी को उचित भावे व्याख्या कर करा जाय था आइन गुड़ी को कौन तार परिसर कौन तार परिसीमा कौन जो कार्य गुड़ी को न्यायपालिका बा अदालत करी था तनु आइन गुड़ी को उचित भावे कार्यकारी करियो निमन्ते न्यायालय गुड़ी को अपरिहार्य तेणु प्रत्येक राष्ट्र मध्य रे न्यायपालिका बा अदालत रही अछि ठीक से परे आंतरजातिक स्तर रे मध्य आंतरजातिक अदालत रही अछि वर्तमान पृथ्वी रे मध्य आंतरजातिक अदालत रही अछि जहा कि 1945 मसिया अक्टोबर 24 तारीख
ଯେଉଁ ସମୟରେ ମିଳିତ ଜାତିସଂଘ ପ୍ରତିଷ୍ଠା ହେଲା ସେହିଦିନଠାରୁ ଆନ୍ତର୍ଜାତିକ ଅଦାଲତ କାର୍ଯ୍ୟ କରୁଅଛି ଏବଂ ଏହି ଆନ୍ତର୍ଜାତିକ ଅଦାଲତ ଯାହା ବର୍ତ୍ତମାନ ଅଛି ଏହାର ପୂର୍ବରୁ ମଧ୍ୟ ଏକ ଆନ୍ତର୍ଜାତିକ ଅଦାଲତ ଥିଲା ଯାହାକୁ କୁହାଯାଏ ଆନ୍ତର୍ଜାତିକ ସ୍ଥାୟୀ ଅଦାଲତ ବା ପରମାନେଣ୍ଟ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଯାହାକି 1921 ମସିହାରେ କାର୍ଯ୍ୟ ଆରମ୍ଭ କରିଥିଲା ଯେଉଁ ଅଦାଲତ ଲିଗ୍ ଅଫ୍ ନେସନ୍ସ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଏବଂ ଏହି ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହୋଇଥିଲା 28 ଜୁନ୍ 1919 ପ୍ରତିଷ୍ଠା ହୋଇଥିଲା ଲିଗ୍ ଅଫ୍ ନେସନ୍ ଏବଂ ଲିଗ୍ ଅଫ୍ ନେସନ୍ ଅନୁସାରେ ଆନ୍ତର୍ଜାତିକ ସ୍ଥାୟୀ ଅଦାଲତ ପ୍ରତିଷ୍ଠା ହୋଇଥିଲା 1921 କିନ୍ତୁ ବର୍ତ୍ତମାନ ସେହି ଆନ୍ତର୍ଜାତିକ ସ୍ଥାୟୀ ଅଦାଲତ ପରିବର୍ତ୍ତେ ପ୍ରତିଷ୍ଠା ହୋଇଅଛି ଆନ୍ତର୍ଜାତିକ ଅଦାଲତ ଯାହାକି 1945 ଅକ୍ଟୋବର ମାସ 24 କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଏହାର ପ୍ରଥମ ଅଧିବେଶନ ବସିଥିଲା 3 April 1947 ଏହାର ପ୍ରଥମ ଅଧିବେଶନ ବସିଥିଲା ଏବଂ ମିଳିତ ଜାତିସଂଘର ଯେଉଁ 5 ଅଙ୍ଗ ରହିଅଛି ଏ 5 ଅଙ୍ଗ ମଧ୍ୟରୁ 4 ଅଙ୍ଗ ନ୍ୟୁୟର୍କରେ ବା ମୁଖ୍ୟ ଦପ୍ତର ମିଳିତ ଜାତିସଂଘର ମୁଖ୍ୟ ଦପ୍ତର ନ୍ୟୁୟର୍କରେ ଯେଉଁ ରହିଅଛି ଏ ନ୍ୟୁୟର୍କରେ ଏ 4 ଅଙ୍ଗ କାର୍ଯ୍ୟ କରୁଅଛି କିନ୍ତୁ ଆନ୍ତର୍ଜାତିକ ଅଦାଲତ ମିଳିତ ଜାତିସଂଘର ଏକମାତ୍ର ଅଙ୍ଗ ଯାହାକି ମିଳିତ ଜାତିସଂଘର ମୁଖ୍ୟ ଦପ୍ତର ନ୍ୟୁୟର୍କରେ ନ ରହି ନେଦରଲ୍ୟାଣ୍ଡର ଦି ହେଗ୍ରେ ରହିଅଛି ଏବଂ ଏହି ଆନ୍ତର୍ଜାତିକ ଅଦାଲତର ବିଶ୍ୱ ଶାନ୍ତି ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ 22 May 1947 11 November 2019 ମଧ୍ୟରେ 22 May 1947 11 November 2019 ମଧ୍ୟରେ 178 ମକଦ୍ଦମା ମିଳିତ ଆନ୍ତର୍ଜାତିକ ଅଦାଲତର ରେଜିଷ୍ଟରରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏହି ଆନ୍ତର୍ଜାତିକ ଅଦାଲତ ଆନ୍ତର୍ଜାତିକ ନ୍ୟାୟ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଅଛି ଏହି ଆନ୍ତର୍ଜାତିକ ନ୍ୟାୟାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମାକୁ ସମାଧାନ କରି ନିଜର ଯଶ ପ୍ରତିଷ୍ଠା କରିଅଛି ଏହି ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ଗୁଡ଼ିକ ମଧ୍ୟରେ କର୍ଫ୍ୟୁ ଚ୍ୟାନେଲ ମକଦ୍ଦମା 1946 ହାୟା ଡେଲା ଟୋରିସ୍ ମକଦ୍ଦମା ଆଙ୍ଗ୍ଲୋ ନରୱେଜିଆନ ଫିସରିସ୍ ମକଦ୍ଦମା 1949 ଆଙ୍ଗ୍ଲୋ ଇରାନିଆନ ଅଏଲ୍ କମ୍ପାନୀ ମକଦ୍ଦମା 1951 ଏବଂ ପର୍ତ୍ତୁଗାଲର ଭାରତର କିଛି ଅଞ୍ଚଳରେ ଥିବା ଅଧିକାର 1955 ମକଦ୍ଦମା ଗୁଡ଼ିକ ଏହି ଆନ୍ତର୍ଜାତିକ ଅଦାଲତ ସମାଧାନ କରି ନିଜର ଯଶ ପ୍ରତିଷ୍ଠା କରିଅଛି ତେଣୁ ଆନ୍ତର୍ଜାତିକ ଅଦାଲତ ମିଳିତ ଜାତିସଂଘର 5 ଅଙ୍ଗ ମଧ୍ୟରୁ ଏକ ପ୍ରମୁଖ ଅଙ୍ଗ ପ୍ରମୁଖ ନାହିଁ ପ୍ରମୁଖ ଅଙ୍ଗ ଓକେ ତାହେଲେ ବର୍ତ୍ତମାନ ଆମେ ଦେଖିବା ମିଳିତ ଜାତିସଂଘର କିପରି ଗଠନ ହୋଇଅଛି ମିଳିତ ଜାତିସଂଘର ନ୍ୟାୟାଧୀଶମାନଙ୍କ ସଂଖ୍ୟା ହେଲା 15 ଏବଂ ଏହି ନ୍ୟାୟାଧୀଶମାନଙ୍କର କାର୍ଯ୍ୟକାଳ ହେଲା 9 ଏହି ନ୍ୟାୟାଧୀଶମାନେ ନିଜ ମଧ୍ୟରୁ ଜଣେ ଅଧ୍ୟକ୍ଷ ଏବଂ ଉପଅଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି ଏହାର ଅଧ୍ୟକ୍ଷ ଏବଂ ଉପଅଧ୍ୟକ୍ଷଙ୍କର କାର୍ଯ୍ୟକାଳ 3 ଏବଂ ଏହି ଆନ୍ତର୍ଜାତିକ ଅଦାଲତର ଅଧ୍ୟକ୍ଷଙ୍କୁ ସ୍ୱତନ୍ତ୍ର ପାରିଶ୍ରମିକ ଦିଆଯାଏ ବା ଦରମା ସହିତ ସ୍ୱତନ୍ତ୍ର କିଛି ଅର୍ଥ ପ୍ରଦାନ କରାଯାଇଥାଏ କାରଣ ସେ
ଆନ୍ତର୍ଜାତିକ ଅଦାଲତକୁ ପରିଚାଳନା କରିଥାନ୍ତି। ଏବଂ ଯେଉଁ ସମୟରେ ଆନ୍ତର୍ଜାତିକ ଅଦାଲତର ଅଧ୍ୟକ୍ଷ ଅନୁପସ୍ଥିତ ରହିଥାନ୍ତି, ସେହି ସମୟରେ ଆନ୍ତର୍ଜାତିକ ଅଦାଲତର ଉପଅଧ୍ୟକ୍ଷ ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ଏବଂ ଯେଉଁ ସମୟରେ ଆନ୍ତର୍ଜାତିକ ଅଦାଲତର ଉପଅଧ୍ୟକ୍ଷ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥାନ୍ତି, ସେହି ସମୟରେ ତାଙ୍କୁ ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରୁଥିବାରୁ କିଛି ସ୍ୱତନ୍ତ୍ର ପାରିଶ୍ରମିକ ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଦେଖିବା ଏହି ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶମାନଙ୍କୁ କିପରି ନିଯୁକ୍ତି ଦିଆଯାଏ। ତ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶଙ୍କର ପଦବୀ ବା ପଦ ଯେଉଁ ସମୟରେ ଖାଲି ହୁଏ ସେହି ସମୟରେ ମିଳିତ ଜାତିସଂଘର ମହାସଚିବ ଆନ୍ତର୍ଜାତିକ ଅଦାଲତର ସଦସ୍ୟ ରାଷ୍ଟ୍ର ଯାହାକି 193 ଯାହାକି 193 ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଏକ ଚିଠି ଲେଖନ୍ତି ଏବଂ ସେହି ଚିଠିରେ ଉଲ୍ଲେଖ କରିଥାନ୍ତି ଯେ ପ୍ରତ୍ୟେକ ରାଷ୍ଟ୍ର ନିଜ ରାଷ୍ଟ୍ରର 4 ଜଣ ପ୍ରମୁଖ ନ୍ୟାୟାଧୀଶଙ୍କର ନାମ ମହାସଚିବଙ୍କୁ ପ୍ରେରଣ କରନ୍ତୁ। ତେଣୁ ମିଳିତ ଜାତିସଂଘର ଯେଉଁ 193 ସଦସ୍ୟ ରହିଛନ୍ତି ସେ 193 ସଦସ୍ୟ ପ୍ରତ୍ୟେକ ରାଷ୍ଟ୍ର ନିଜ ରାଷ୍ଟ୍ରର 4 ଜଣ ସୁନାମ ଅଧନ୍ୟ ଅଭିଜ୍ଞ ନ୍ୟାୟାଧୀଶମାନଙ୍କର ନାମ ମହାସଚିବଙ୍କ ନିକଟକୁ ପ୍ରେରଣ କରିଥାନ୍ତି। ଏହାପରେ ମିଳିତ ଜାତିସଂଘର ମହାସଚିବ ପ୍ରତ୍ୟେକ ରାଷ୍ଟ୍ରରୁ ଯେଉଁ 4 ଜଣିଆ ନ୍ୟାୟାଧୀଶମାନଙ୍କର ତାଲିକା ଆସିଥାଏ, ପ୍ରତ୍ୟେକ ରାଷ୍ଟ୍ରର 4 ଜଣିଆ ତାଲିକାରୁ ଜଣକୁ ମନୋନୀତ କରିଥାନ୍ତି। ଏହାପରେ ସେ ପ୍ରତ୍ୟେକ ରାଷ୍ଟ୍ରରୁ ଜଣେ ନ୍ୟାୟାଧୀଶକୁ ନିଯୁକ୍ତ କରି 193 ରାଷ୍ଟ୍ର ମାନେ 193 ନ୍ୟାୟାଧୀଶଙ୍କର ନାମ ଇଂରାଜୀର ଆଲଫାବେଟିକାଲି ABCD ଅନୁସାରେ ଏକ ତାଲିକା ପ୍ରସ୍ତୁତ କରିଥାନ୍ତି ଏବଂ ଏହି ତାଲିକା ପ୍ରସ୍ତୁତ କରି ସେ ଏ ତାଲିକାକୁ ମିଳିତ ଜାତିସଂଘର ସାଧାରଣ ପରିଷଦକୁ ପଠାଇଥାନ୍ତି। ଏହାପରେ ମିଳିତ ଜାତିସଂଘର ସାଧାରଣ ପରିଷଦ ଏବଂ ସୁରକ୍ଷା ପରିଷଦର ସଦସ୍ୟମାନେ ସେମାନଙ୍କର ସଂଖ୍ୟାଗରିଷ୍ଠ ଭୋଟ ମାଧ୍ୟମରେ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶମାନଙ୍କୁ ନିର୍ବାଚିତ କରିଥାନ୍ତି। ତେଣୁ ଆନ୍ତର୍ଜାତିକ ଅଦାଲତର ଯେଉଁମାନେ ନ୍ୟାୟାଧୀଶ ହେବେ ସେମାନେ ଘୋଷଣା କରିଥାନ୍ତି ଯେ ସେମାନେ ନିଜର କାର୍ଯ୍ୟ ସଠିକ୍ ଭାବେ ନିର୍ବାହ କରିବେ, ନ୍ୟାୟ ଭାବେ ନିର୍ବାହ କରିବେ। ଏହା ସହିତ ସେମାନେ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶ ଥିବା ସମୟରେ ନିଜକୁ କୌଣସି ଲାଭଜନକ ବ୍ୟବସାୟ ରାଜନୈତିକ କାର୍ଯ୍ୟ ବା ପ୍ରଶାସନିକ କାର୍ଯ୍ୟରେ ସେମାନେ ଲିପ୍ତ ରହିବେ ନାହିଁ ବୋଲି ଘୋଷଣା କରିଥାନ୍ତି। ଏହାପରେ ଏ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶମାନଙ୍କର ଦରମା ମିଳିତ ଜାତିସଂଘର ପାଣ୍ଠିରୁ ପ୍ରଦାନ କରାଯାଇଥାଏ ଏବଂ ସେମାନଙ୍କର କାର୍ଯ୍ୟକାଳ ସମୟରେ ସେମାନଙ୍କ ଦରମାକୁ ହ୍ରାସ କରାଯାଇପାରିବ ନାହିଁ ବୋଲି ମିଳିତ ଜାତିସଂଘରେ ଏକ ପ୍ରସ୍ତାବ ରହିଅଛି ଏବଂ ଗୋଟିଏ କୂଟନୈତିଜ୍ଞ ଜଣେ କୂଟନୀତିଜ୍ଞ ଯେଉଁ ପ୍ରକାରର ସୁବିଧା ସୁଯୋଗ
ଉପଭୋଗ କରୁଅଛି। ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶ ମାନେ ସେଇ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରିବେ। ଏଇ ଆନ୍ତର୍ଜାତିକ ଅଦାଲତର ଯେଉଁମାନେ ନ୍ୟାୟାଧୀଶ ହେବେ, କିନ୍ତୁ କୌଣସି ଦେଶର ଦୁଇ ଜଣ ବ୍ୟକ୍ତି ଏକା ସମୟରେ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶ ହୋଇପାରିବେ ନାହିଁ। ଅର୍ଥାତ୍ ପ୍ରତ୍ୟେକ ରାଷ୍ଟ୍ରର ଜଣେ ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶ ହୋଇପାରିବ, କିନ୍ତୁ ଜଣେ ନ୍ୟାୟାଧୀଶ 9 ବର୍ଷ କାର୍ଯ୍ୟ କଲାପରେ ସେ ଅବସର ନେବେ, କିନ୍ତୁ ପୁନର୍ବାର ଆନ୍ତର୍ଜାତିକ ଅଦାଲତର ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଏବଂ ଏହି ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶମାନେ ସେହି ମକଦ୍ଦମା ଗୁଡ଼ିକରେ ନିଜକୁ ସଂଶ୍ଲିଷ୍ଟ କରିବେ ନାହିଁ, ଯେଉଁ ମକଦ୍ଦମା ଗୁଡ଼ିକର ପୂର୍ବରୁ ସେମାନେ ସେହି ମକଦ୍ଦମା ପାଇଁ ମକଦ୍ଦମା ଲଢ଼ୁଥିବେ। ଅର୍ଥାତ୍ ଆନ୍ତର୍ଜାତିକ ଅଦାଲତର କୌଣସି ନ୍ୟାୟାଧୀଶ ସେହି ମକଦ୍ଦମା ସଂଶ୍ଲିଷ୍ଟ ହେବେ ନାହିଁ, ଯେଉଁ ମକଦ୍ଦମା ପାଇଁ ସେ ପୂର୍ବରୁ ସେହି ମକଦ୍ଦମା ପାଇଁ ଓକିଲ ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ଏହାପରେ ଏ ଆନ୍ତର୍ଜାତିକ ଅଦାଲତର ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ନ୍ୟାୟାଧୀଶମାନଙ୍କର ନିଷ୍ପତ୍ତି ଅନୁସାରେ ହୋଇଥାଏ। ଅର୍ଥାତ୍ ଆନ୍ତର୍ଜାତିକ ଅଦାଲତର ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, ସେହି ନିଷ୍ପତ୍ତି ପଶ୍ଚାତରେ ସଂଖ୍ୟାଗରିଷ୍ଠ ନ୍ୟାୟାଧୀଶମାନଙ୍କର ସମର୍ଥନ କରିବା ଆବଶ୍ୟକ। ଏବଂ ଏହି ଆନ୍ତର୍ଜାତିକ ଅଦାଲତର ନ୍ୟାୟାଧୀଶମାନେ ବା ଏହି ଆନ୍ତର୍ଜାତିକ ଅଦାଲତ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରେ। ଅର୍ଥାତ୍ ଯଦି ଆନ୍ତର୍ଜାତିକ ଅଦାଲତ କୌଣସି କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣ କରିଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସେହି ମକଦ୍ଦମାର ନୂତନ ତଥ୍ୟ ଆସେ, ତାହେଲେ ଆନ୍ତର୍ଜାତିକ ଅଦାଲତ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିଥାଏ। ତେଣୁ ଆନ୍ତର୍ଜାତିକ ଅଦାଲତ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥାଏ, ତାହା ରାଷ୍ଟ୍ରଗୁଡ଼ିକ ପାଇଁ ବାଧ୍ୟତାମୂଳକ ନୁହେଁ, ତାହା ଇଚ୍ଛାଧୀନ। ସେମାନେ ତାହାକୁ କାର୍ଯ୍ୟକାରୀ କରିପାରନ୍ତି କିମ୍ବା ନ କରିପାରନ୍ତି। ଏହା ହେଲା ଆନ୍ତର୍ଜାତିକ ଅଦାଲତର ଗଠନ। ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ଅଦାଲତ ଯେଉଁ ରହିଅଛି, ଏ ଆନ୍ତର୍ଜାତିକ ଅଦାଲତରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 6ଟି ମକଦ୍ଦମା ଦାୟର କରିଅଛି। ଏ 6ଟି ମକଦ୍ଦମାରୁ 4ଟି ମକଦ୍ଦମା ପାକିସ୍ତାନ ବିରୁଦ୍ଧରେ ରହିଅଛି। ଏ ସହିତ ଆନ୍ତର୍ଜାତିକ ଅଦାଲତରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର 4ଟି ନ୍ୟାୟାଧୀଶ ଆନ୍ତର୍ଜାତିକ ଅଦାଲତରେ ନ୍ୟାୟାଧୀଶ ଭାବେ କାର୍ଯ୍ୟନିର୍ବାହ କରିଛନ୍ତି। ଏବଂ ଏ ଆନ୍ତର୍ଜାତିକ ଅଦାଲତ ଯେଉଁ 15 ଜଣ ଜଜ୍ ଅଛନ୍ତି, ସେମାନଙ୍କ କାର୍ଯ୍ୟକାଳ 9 ବର୍ଷ ଏବଂ ଏହାର କୋରମ୍ ମଧ୍ୟ 9 ବର୍ଷ। ଅର୍ଥାତ୍ ଯଦି 15 ଜଣ ଜଜ୍ରୁ 9 ଜଣ ଜଜ୍ କେବେ ଅନୁପସ୍ଥିତ ରହିବେ, ତେବେ ଆନ୍ତର୍ଜାତିକ ଅଦାଲତ କାର୍ଯ୍ୟ କରିବ ନାହିଁ। ତ ଏହିସବୁ ହେଲା ଆନ୍ତର୍ଜାତିକ ଅଦାଲତର ଗଠନ। ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ଅଦାଲତର କାର୍ଯ୍ୟ। ଆନ୍ତର୍ଜାତିକ ଅଦାଲତର 3ଟି ପ୍ରମୁଖ କାର୍ଯ୍ୟ ରହିଅଛି। ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ ଏବଂ ପରାମର୍ଶ ପ୍ରଦାନ କାର୍ଯ୍ୟ। ପ୍ରଥମେ ଆମେ ଦେଖିବା ଆନ୍ତର୍ଜାତିକ ଅଦାଲତର ଇଚ୍ଛାଧୀନ କାର୍ଯ୍ୟ, ଯାହାକି ଧାରା 36ରେ ଉଲ୍ଲେଖ କରାଯାଇଛି। ଆନ୍ତର୍ଜାତିକ ଅଦାଲତର ଧାରା 36ରେ ଉଲ୍ଲେଖ କରାଯାଇଅଛି ଯେ ଆନ୍ତର୍ଜାତିକ ଅଦାଲତରେ ସେହି ମକଦ୍ଦମା ଗୁଡ଼ିକ ଦାୟର କରାଯାଇପାରିବ ଯେଉଁ ମକଦ୍ଦମା ଗୁଡ଼ିକ ପାଇଁ ମକଦ୍ଦମାରେ ସମ୍ପୃକ୍ତ ରାଷ୍ଟ୍ରଗୁଡ଼ିକର ସହମତି ଥିବ।
ଅର୍ଥାତ୍ ଉଦାହରଣ ସ୍ୱରୂପ ଦୁଇଟି ରାଷ୍ଟ୍ରଗୁଡ଼ିକ ମଧ୍ୟରେ କଳହ ରହିଅଛି, ତେଣୁ ସେହି ମକଦ୍ଦମା ଆନ୍ତର୍ଜାତିକ ଅଦାଲତକୁ ସେହି ସମୟରେ ଯିବ ଯେଉଁ ସମୟରେ ଏହି ଉଭୟ ରାଷ୍ଟ୍ର ଆନ୍ତର୍ଜାତିକ ଅଦାଲତରେ ମକଦ୍ଦମା ଦାୟର କରିବା ପାଇଁ ସମ୍ମତି ହେବେ। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ସେମାନଙ୍କର ମକଦ୍ଦମାକୁ ଆନ୍ତର୍ଜାତିକ ଅଦାଲତରେ ଦାୟର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ତେବେ ସେହି ପ୍ରକାର ମକଦ୍ଦମା ଆନ୍ତର୍ଜାତିକ ଅଦାଲତରେ ଦାୟର କରାଯାଇପାରିବ ନାହିଁ। ଅର୍ଥାତ୍ ଆନ୍ତର୍ଜାତିକ ଅଦାଲତରେ ସେହି ମକଦ୍ଦମା ଗୁଡ଼ିକ ଦାୟର କରାଯାଇପାରିବ ଯେଉଁ ମକଦ୍ଦମାରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ସହମତି ଥିବ। ଯଦି ଗୋଟିଏ ରାଷ୍ଟ୍ରର ସହମତି ଥିବ, ଅନ୍ୟ ରାଷ୍ଟ୍ରର ସହମତି ନଥିବ, ସେହି ମକଦ୍ଦମା ଆନ୍ତର୍ଜାତିକ ଅଦାଲତରେ ଦାୟର କରାଯାଇପାରିବ ନାହିଁ। ଏହା ଆନ୍ତର୍ଜାତିକ ଅଦାଲତର ଇଚ୍ଛାଧୀନ କାର୍ଯ୍ୟ। କିନ୍ତୁ ଆନ୍ତର୍ଜାତିକ ଅଦାଲତରେ ଏକ ବାଧ୍ୟତାମୂଳକ କାର୍ଯ୍ୟ ରହିଅଛି, ଯାହାକି ଧାରା 36 ପାରାଗ୍ରାଫ 2ରେ ଉଲ୍ଲେଖ କରାଯାଇଛି। ଧାରା 36 ପାରା 2ରେ ଆନ୍ତର୍ଜାତିକ ଅଦାଲତର ଧାରା 36 ପାରା 2ରେ ଉଲ୍ଲେଖ କରାଯାଇଅଛି ଯେ ଆନ୍ତର୍ଜାତିକ ଅଦାଲତର କିଛି ବାଧ୍ୟତାମୂଳକ କାର୍ଯ୍ୟ ରହିଅଛି। ଅର୍ଥାତ୍ ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟକୁ ଆନ୍ତର୍ଜାତିକ ଅଦାଲତର 193ଟି ରାଷ୍ଟ୍ର ମଧ୍ୟରୁ 193ଟି ରାଷ୍ଟ୍ର ମଧ୍ୟରୁ କେବଳ 73 ରାଷ୍ଟ୍ର ତାହାକୁ ସ୍ୱୀକୃତି ଦେଇଛନ୍ତି। ଆନ୍ତର୍ଜାତିକ ଅଦାଲତର ସଭ୍ୟ ରାଷ୍ଟ୍ର 193ରୁ କେବଳ 73 ରାଷ୍ଟ୍ର ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ଯେଉଁ 73 ରାଷ୍ଟ୍ର ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି, ଯଦି ସେହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବା ସେହି ରାଷ୍ଟ୍ରମାନଙ୍କର କୌଣସି କଳହ ଦେଖାଦେବ ବା ସେହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ କୌଣସି କଳହ ଦେଖାଦେବ, ତେବେ ସେହି କଳହ ସ୍ୱତଃ ଆନ୍ତର୍ଜାତିକ ଅଦାଲତରେ ଦାୟର କରାଯାଇପାରିବ, ସେଥିପାଇଁ ସେହି ରାଷ୍ଟ୍ରଗୁଡ଼ିକର ସ୍ୱୀକୃତି ଆବଶ୍ୟକ ନୁହେଁ। ଅର୍ଥାତ୍ ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟ ପାଇଁ କେତେକ ରାଷ୍ଟ୍ରଗୁଡ଼ିକର ସହମତି ଆବଶ୍ୟକ ନୁହେଁ। ଯେଉଁ 73 ରାଷ୍ଟ୍ର ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି, ସେମାନଙ୍କର ମଧ୍ୟରେ ଯଦି କୌଣସି କଳହ ଦେଖାଦିଏ, ତେବେ ସେହି ମକଦ୍ଦମା ସ୍ୱତଃ ଆନ୍ତର୍ଜାତିକ ଅଦାଲତରେ ଦାୟର କରାଯାଇପାରିବ ଏବଂ ସେମାନଙ୍କର ସେହି କ୍ଷେତ୍ରରେ ସମ୍ମତି ଆବଶ୍ୟକ ନୁହେଁ। କିନ୍ତୁ 1986 ମସିହାରେ ଆମେରିକା ନିକାରାଗୁଆ ମକଦ୍ଦମାକୁ ଦୃଷ୍ଟିରେ ରଖି ଏଇ ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟରୁ ନିଜକୁ ପ୍ରତ୍ୟାହାର କରିନେଇଅଛି। ତେଣୁ ବର୍ତ୍ତମାନ 73ରୁ ଆମେରିକା ନିଜକୁ ଏଇ ଗୋଷ୍ଠୀରୁ ଅଲଗା କରିଅଛି, ତେଣୁ ବର୍ତ୍ତମାନ 72 ରାଷ୍ଟ୍ର ଆନ୍ତର୍ଜାତିକ ଅଦାଲତର ବାଧ୍ୟତାମୂଳକ କାର୍ଯ୍ୟକୁ ସ୍ୱୀକୃତି ଦେଉଛନ୍ତି। ତେଣୁ ସେମାନଙ୍କର ମଧ୍ୟରେ କୌଣସି ଯଦି ମକଦ୍ଦମା ହୁଏ, କଳହ ହୁଏ, ବିବାଦ ହୁଏ, ତେବେ ସେହି ମକଦ୍ଦମା ଗୁଡ଼ିକୁ ଆନ୍ତର୍ଜାତିକ ଅଦାଲତକୁ ସ୍ୱତଃ ପଠାଯାଇପାରିବ। ଏହାପରେ ଆନ୍ତର୍ଜାତିକ ଅଦାଲତର ଅନ୍ୟ ଏକ କାର୍ଯ୍ୟ ରହିଅଛି, ପରାମର୍ଶ ପ୍ରଦାନ କ୍ଷମତା। ଆନ୍ତର୍ଜାତିକ ଅଦାଲତର ପରାମର୍ଶ ପ୍ରଦାନ କ୍ଷମତାର ଅର୍ଥ ହେଲା ଆନ୍ତର୍ଜାତିକ ଅଦାଲତ ପରାମର୍ଶ ପ୍ରଦାନ କରିପାରିଥାଏ କାହାକୁ। ଯଦି ଆନ୍ତର୍ଜାତିକ ଅଦାଲତର 4ଟି ଅଙ୍ଗ ସାଧାରଣ ପରିଷଦ, ସୁରକ୍ଷା ପରିଷଦ, ସଚିବାଳୟ ଏବଂ ଆର୍ଥିକ ଏବଂ ସାମାଜିକ ପରିଷଦ କୌଣସି ଆଇନ ସମ୍ପର୍କରେ
ଆନ୍ତର୍ଜାତିକ ଅଦାଲତର ପରାମର୍ଶ ଚାହାନ୍ତି, ତେବେ ଆନ୍ତର୍ଜାତିକ ଅଦାଲତ ସେମାନଙ୍କୁ ପରାମର୍ଶ ଦେଇପାରେ। ଏହା ବ୍ୟତୀତ ଆନ୍ତର୍ଜାତିକ ଏହା ବ୍ୟତୀତ ମିଳିତ ଜାତିସଂଘର କିଛି ଅନ୍ୟ ପ୍ରତିନିଧି ଅଛନ୍ତି, ଯାହାକୁ ଆଇଏଲ୍ଓ ଆନ୍ତର୍ଜାତିକ ଶ୍ରମ ସଂଗଠନ, WHO ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ସଂଗଠନ, IMF ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ୟୁନେସ୍କୋ ଆନ୍ତର୍ଜାତିକ ବୈଜ୍ଞାନିକ ସାଂସ୍କୃତିକ ଏବଂ ବୈଜ୍ଞାନିକ ସାଂସ୍କୃତିକ ଶିକ୍ଷା ସମ୍ବନ୍ଧୀୟ ସଂଗଠନ, ସେମାନେ ଯଦି କୌଣସି ଆଇନ ବିବାଦର ସମ୍ମୁଖୀନ ହୁଅନ୍ତି ବା ଆଇନକୁ ବୁଝିପାରନ୍ତି ନାହିଁ, ସେହି ପରିପ୍ରେକ୍ଷୀରେ ସେମାନେ ଆନ୍ତର୍ଜାତିକ ଅଦାଲତର ପରାମର୍ଶ ନେଇପାରିବେ। କିନ୍ତୁ ସତ କଥା ଯେ ଆନ୍ତର୍ଜାତିକ ଅଦାଲତ ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗ ଏବଂ ବିଭିନ୍ନ ପ୍ରତିନିଧିକୁ ନିଜର ପରାମର୍ଶ ପ୍ରଦାନ କରିଥାଏ, କିନ୍ତୁ ଏହି ପରାମର୍ଶ ଗୁଡ଼ିକ ଇଚ୍ଛାଧୀନ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଆନ୍ତର୍ଜାତିକ ଅଦାଲତ ଯେଉଁ ଧାରା 65 ଅନୁସାରେ ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗ ଏବଂ ସଂଗଠନ ଗୁଡ଼ିକୁ ନିଜର ଉପଦେଶ ପ୍ରଦାନ କରିଥାଏ, ଏହି ଉପଦେଶ ଗୁଡ଼ିକ ସେମାନଙ୍କ ପାଇଁ ଇଚ୍ଛାଧୀନ। ସେମାନେ ସେହି ଉପଦେଶ ଗୁଡ଼ିକ କାର୍ଯ୍ୟକାରୀ କରିପାରନ୍ତି କିମ୍ବା ନ କରିପାରନ୍ତି। କିନ୍ତୁ ଆନ୍ତର୍ଜାତିକ ଅଦାଲତ ଯେଉଁ ନ୍ୟାୟ ସମ୍ବନ୍ଧୀୟ ଉପଦେଶ ପ୍ରଦାନ କରିଥାଏ, ଏହି ଆନ୍ତର୍ଜାତିକ ଏହି ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗ ଏବଂ ସଂଗଠନ ଗୁଡ଼ିକୁ ଏହା ସେମାନଙ୍କର ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏହି ଭିଡ଼ିଓରେ ଆମେ ଦେଖିଲେ ମିଳିତ ଜାତିସଂଘର ଯେଉଁ ଆନ୍ତର୍ଜାତିକ ଅଦାଲତ ରହିଅଛି, ଆନ୍ତର୍ଜାତିକ ଅଦାଲତର କିପରି ଗଠନ ହେଉଅଛି, ଏହାର କାର୍ଯ୍ୟ କ'ଣ ଏବଂ ପ୍ରଥମେ ଏହାର ଦେଖିଥିଲେ ଏହାର ଗୁରୁତ୍ୱ କ'ଣ। ତେଣୁ ଏହି ଭିଡ଼ିଓ ଦ୍ୱାରା ମୋର 70% ବିଶ୍ୱାସ ଯେ +2, +3 ଏବଂ ଯେଉଁମାନେ ଗବେଷଣାତ୍ମକ କାର୍ଯ୍ୟ ଲିପ୍ତ ବା ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷାରେ ଲିପ୍ତ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅତ୍ୟନ୍ତ ସାହାଯ୍ୟକାରୀ ହେବ। କାରଣ ଏହି ଭିଡ଼ିଓରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଉଛି ତାହା ଛାତ୍ରଛାତ୍ରୀମାନଙ୍କୁ ଅତିମାତ୍ରାରେ ହେବ ସହାୟକ। ତେଣୁ ଯଦି ଏ ଭିଡ଼ିଓକୁ ଛାତ୍ରଛାତ୍ରୀମାନେ ସବସ୍କ୍ରାଇବ୍ କରିବେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଇଁ ଉପଲବ୍ଧ ହେବ। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଓକେ, ଥ୍ୟାଙ୍କ ୟୁ ଟୁ ଅଲ୍ ମାଇ ଷ୍ଟୁଡେଣ୍ଟସ୍। ଏଗେନ୍ ୱିଲ୍ ବି ହିୟର୍ ଇନ୍ ଏନଦର ଭିଡ଼ିଓ। ଥ୍ୟାଙ୍କ ୟୁ ମାଇ ଷ୍ଟୁଡେଣ୍ଟସ୍, ସ୍ମାଇଲ୍ ପ୍ଲିଜ୍। ଏଗେନ୍ ୱିଲ୍ ବି ହିୟର୍ ଇନ୍ ଦ ନେକ୍ସଟ ଭିଡ଼ିଓ। ଗୁଡ୍ ବାଏ ଟୁ ଅଲ୍।